ପରିଚୟ ଦେବେ। ପୂର୍ବତନ ସମ୍ପାଦକ ମାଛ ବଜାର ପଞ୍ଚାୟତ କମିଟିର କୁଣ୍ଡା ଗାଳିଙ୍କର ସାନ ଭାଇ। ଆଜି ଆମର ଯେଉଁ ଏହି କାର୍ଯ୍ୟକ୍ରମ ହେଉଛି ମାଛ ବଜାର ପଞ୍ଚାୟତ କମିଟିର ସଭାପତି ବଡ଼ ଭାଇ ଶ୍ରୀଯୁକ୍ତ କୁଶ ସାହୁ ଆମର ମାଛ ବଜାରର ପଞ୍ଚାୟତ କମିଟିର କମିଟିର ସବୁ ସଭ୍ୟମାନେ ମିଶି ମସ୍ତାନ ଛକର ଗୁରୁଜନମାନେ ବା ମୁରଲୀମାନଙ୍କୁ ଆମେ ଏକାଠି କରିଛୁ, କଣ୍ଟେନମେଣ୍ଟ ରୋଡ଼କୁ ବି ଏକାଠି କରିଛୁ। ଏ ହେଉଛି ଆମର ଗୌରବର କଥା, ଯେହେତୁ ଆମେ ଆଜି ଏକାଠି କରି ଆମେ ଆମ ଭାଇଚାରାକୁ କଟକ ସହରରେ ଦେଖେଇଦେବୁ କଟକବାସୀଙ୍କୁ। ଆଉ ମୁଁ ଆପଣମାନଙ୍କୁ ଅନୁରୋଧ କରିକି କହୁଛି, ଆଗାମୀ କାଳୀ ପୂଜାରେ ଆମର ଭସାଣୀରେ ଏ ବର୍ଷ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେବନି, ଯେହେତୁ ସମ୍ପାଦକ ମରିଯାଇଛନ୍ତି। ଭସାଣୀ ଶୋଭାଯାତ୍ରାରେ ମୁଁ ଆପଣମାନଙ୍କୁ ଭାଇମାନଙ୍କୁ ମେଢ଼ରେ ଦେଖିବାକୁ ଚାହୁଁଛି, ମେଢ଼ରେ ଦେଖିବାକୁ। ମୋ ନାଁ ଅବଦୁଲ ସମିମ, ଆମେ ମସ୍ତାନ ରୋଡ଼ରୁ ଆସୁଛୁ। ଆମ ଭାଇଚାରା କାୟମ କରିବା ପାଇଁ ଯେ ପଞ୍ଚାୟତ ମତ୍ସ୍ୟ ବଜାର ପଞ୍ଚାୟତ ସମିତି କମିଟି ଯିଏ ଆୟୋଜନ କରିଛି, ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଆମେ ଆଶା କରୁଛୁ ଯେ ଆଗେ ବି ଆମର ଏ ଭାଇଚାରା କାୟମ ରହିବ, ଦୀର୍ଘ ବର୍ଷରୁ କାୟମ ରହିଆସିଛି, ଏବେ ବି ରହିଛି ଆଉ ଆଗେ ବି ରଖିବେ। ଆମେ ବହୁତ କୃତଜ୍ଞ ଅଛୁ ଯେ ଆମର ଏ ମାଛ ବଜାର ପଞ୍ଚାୟତ କମିଟିର ଯେଉଁ ଆୟୋଜନଟା ଆମକୁ ବହୁତ ଭଲ ଲାଗିଲା, ଆଇନ୍ଦର ବି ଏମିତା ରହିବ। ମୁଁ ମାଛ ବଜାର ପଞ୍ଚାୟତ କମିଟିର କାର୍ଯ୍ୟକାରୀ ସେକ୍ରେଟାରୀ ସମ୍ପାଦକ ସଞ୍ଜୟ କୁମାର ସାହୁ, ଆମର ପ୍ରେସିଡ଼େଣ୍ଟ ସଭାପତି କୁଶ ସାହୁ ଏବଂ ଆମର ପଞ୍ଚାୟତ କମିଟିର ମେମ୍ବରମାନେ ସବୁ ଅଛନ୍ତି। ଆମେ ଆଜିର କାର୍ଯ୍ୟକ୍ରମ ଆମର ଗୋଟେ ଭାଇଚାରା ବନ୍ଧୁମିଳନ କାର୍ଯ୍ୟକ୍ରମ ହେଉଛି। ଆମ ମାଛ ବଜାର ବକ୍ସି ବଜାର ଆମର ବକ୍ସି ବଜାର ଅଞ୍ଚଳର ମସ୍ତାନ ରୋଡ଼ କ୍ୟାଣ୍ଟନମେଣ୍ଟ ରୋଡ଼ ବକ୍ସି ବଜାର ଅଞ୍ଚଳର ସବ ମୁସଲମାନ ହିନ୍ଦୁ ଭାଇମାନେ ମେକେଟେ ଗୋଟେ ଭାଇଚାରା ପାଇଁ ଆମର ଗୋଟେ ବନ୍ଧୁମିଳନ କାର୍ଯ୍ୟକ୍ରମ କରୁଛୁ। ସେହି କାର୍ଯ୍ୟକ୍ରମ ପାଇଁ ଆମେ ସବୁ ଭାଇମାନେ ଏକାଠି ହୋଇଛୁ। ଆଜି ଗୋଟେ ବଡ଼ ଖୁସିର ଦିନ, ଜୟ ଜଗନ୍ନାଥ, ଜଗନ୍ନାଥଙ୍କ 270 ବର୍ଷ ହେଲାଣି ଆମେ ଏଇ କରିଆସୁଛୁ, ଅବି ବି କରିବୁ, ଆହୁରି ଆଗକୁ ବି କରିବୁ। ଏଇ ଚିନ୍ତାଧାରା ଆମର ନାହିଁ, ଆମ ବାପା ଦାଦାମାନଙ୍କର ବି ଚିନ୍ତାଧାରା ଥିଲା, ସେଇଟା ଆମର ସେଇ ଚିନ୍ତାରୁ ଚାଲିଛୁ ଆମେ। ଆଗକୁ ଯେତେ ଆମର ସବୁବେଳେ ଭାଇଚାରା ରହିଛି, ଆମେ ମୁସଲିମ ଭାଇଙ୍କର ଯେତେ ପର୍ବପାଣି ହୁଅନ୍ତି ଆମେ ବି ସାହାଯ୍ୟ କରୁ, ସେମାନଙ୍କୁ ଆମେ ବି ସାହାଯ୍ୟ କରନ୍ତୁ। ସବୁ ଦେଖିବା ଆର ବର୍ଷ ଆମର ମରମ ଗଲା, ଆମର ଦୁଇଟା ମଞ୍ଚ ହୋଇଥିଲା, ଏଇଥର ଗୋଟାଏ ମଞ୍ଚ କରିବାକୁ ଆମେ ଚେଷ୍ଟା କରିବୁ ପାଇବା ହିସାବରେ।